ନମସ୍କାର, ହରେ କୃଷ୍ଣ। ଆଜି ଆମେ ଜାଣିବା କୃଷ୍ଣଙ୍କୁ ଆମେ ଭଗବାନ କ'ଣ ପାଇଁ କହିବା ଏବଂ କୃଷ୍ଣ କିଏ। ବ୍ରହ୍ମ ସଂହିତାର ବ୍ରହ୍ମା କହୁଛନ୍ତି, ଈଶ୍ୱର ପରମଃ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ। ବ୍ରହ୍ମା କହୁଛନ୍ତି, ବ୍ରହ୍ମ ସଂହିତାର ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଲୋକ। ମାନେ କୃଷ୍ଣ ମଳମୂତ୍ର ଶରୀରରେ ତିଆରି ନୁହେଁ। କେମିତି ତାଙ୍କ ଶରୀର ତିଆରି ହେଲା? ସଚ୍ଚିତ ଆନନ୍ଦ ବିଗ୍ରହ, ସତ୍ୟର ଆନନ୍ଦର ତାଙ୍କ ଶରୀର ତିଆରି ଏବଂ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ। ସିଏ ସୃଷ୍ଟି ଆରମ୍ଭରୁ ଅଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ବି ରହିବେ। ତାଙ୍କ ନେଇକି ସବୁ କାରଣ, ଆଉ ଯାହା ବି ଘଟୁଛି ସେ ହିଁ କରୁଛନ୍ତି। ସବୁ କାରଣର ସେଇ କାରଣ। ସାଧାରଣତଃ ଆମ ସାଙ୍ଗରେ କିଛି ଗୋଟେ ଘଟିଗଲେ ଆମେ ବା ଦୋଷ ଦେବ ସାଙ୍ଗେ, ଭଗବାନ କରିଦେଲେ ମୋ ସାଙ୍ଗରେ। ଆଉ ଯଦି ଭଲ କରିଥିବେ, ତାହେଲେ ଆମେ କହିବା ଆମେ ଆମ ସାଙ୍ଗରେ ସେଇଟା ଆମେ ଠିକ୍ କରିଛେ, ଭଲ କରିଛେ। ଯଦି ଖରାପ କରିଦେଲେ, ତାହେଲେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆମେ ଦୋଷ ଦେଇଦେବା। କିନ୍ତୁ ସେଇଟା ଜାଣିବାଟା ଭୁଲ। ଆକ୍ଚୁଆଲି ଫାଷ୍ଟ ଭୁଲ ସେଇଟା କେମିତି ନା, ଭଗବାନ ତୁମ କର୍ମ ନେଇକି ସେଇଟା ତୁମକୁ ଭୋଗିବା ପାଇଁ ପଡ଼ିବ। ତୁମେ ଯଦି ଭଲ କର୍ମ କରିଥିବ, ଭଲ ଭୋଗିବା ପାଇଁ ପଡ଼ିବ। ଠିକ୍ କରିଥିଲେ ଠିକ୍ ଭୋଗିବା ପାଇଁ ପଡ଼ିବ। ତ ସେଇଟା ସବୁ କାରଣର କାରଣ ସେଥିପାଇଁ କହୁଛନ୍ତି, ହେଲା ତ। ତା ବୋଲି ନୁହେଁ ଯେ ତୁମେ କହିବ ଆଜି ମୋ ସାଙ୍ଗରେ ଆକ୍ସିଡେଣ୍ଟ ହେଇଗଲା ତ ଭଗବାନ କଲେ। ନା, ତୁମେ ଆର ଜନ୍ମରେ କାହାକୁ ମାରିଥିବ ବା ଏ ଜନ୍ମରେ କାହାକୁ ସେରକମ କିଛି କରିଥିବ, ଘଟଣା ଘଟିଥିବ, ତ ତୁମ ସାଙ୍ଗରେ ସେଇଟା ହେଲା। ଏବଂ ଭଗବାନଙ୍କୁ କେବେ ଦୋଷ ଦେବନି। ମୋର କଥା ହେଉଛି, ଭଗବାନଙ୍କୁ କେବେ ଦୋଷ ଦେବନି। ସେ ସବୁ କାରଣର